ଆଜି ହେଲା ମାଣବସାର ଚତୁର୍ଥ। ଆଜି ତ ମୁଁ ଭୋରୁ ଭୋରୁ ଉଠି ପଡ଼ିଥିଲି ଆଉ ସର୍ବପ୍ରଥମେ ଯାଇ ଠାକୁର ଘରେ ଝୋଟି ଚିତା ସବୁ ପକେଇ ଦେଇଥିଲି। ଆଉ ମୁଁ ଝୋଟି କଲାବେଳେ ପୁଅ ଆସି ମୋଠୁ କିଛି ପିଠ ଓ ପାଣି ମଧ୍ୟ ମାଗି ନେଇଯାଇଥିଲା। ଆଉ ସିଏ ମଧ୍ୟ ଝୋଟି ଚିତା ପକେଇବାକୁ ଛୋଟ ପ୍ରୟାସଟିଏ କରିଥିଲା। ତାପରେ ଏମିତି ଭାବରେ ମୁଁ ଆମର ସବୁ ରୁମ୍ର ସାମ୍ନାରେ ଆଉ ମୁଖ୍ୟ ଦ୍ୱାର, ଏରୁଣ୍ଡି ବନ୍ଧ ଏମିତି ଅନେକ ଜାଗାରେ ଝୋଟି ସବୁ ପକେଇ ଦେଇଥିଲି। ପରେ ପରେ ମୁଁ ଆମ ରୋଷେଇ ଘରେ ମଧ୍ୟ ସୀସା ଝୋଟି ପକେଇ ଦେଇଥିଲି। ମାଙ୍କର ନା ଏଇ ସୀସା ଝୋଟି ଅତି ପ୍ରିୟ। ତାପରେ ପରେ ମୁଁ ଆମ ଦ୍ୱାର ବନ୍ଧରେ ମଧ୍ୟ ଅହଳ ଝୋଟି ପକେଇ ଦେଇଥିଲି। ତାପରେ କିଛି ଗୋବର ପାଣି କରି ଆମ ଘରଠୁ ଦାଣ୍ଡ ଯାଏ ଗୋବର ପାଣି ଭଲ ଭାବରେ ପକେଇ ଦେଇଥିଲି। ହାତରେ ଖରକାଡ଼ିଏ ଧରି ମୁଁ ଘରରୁ ଦାଣ୍ଡ ପର୍ଯ୍ୟନ୍ତ ଭଲ ଭାବରେ ଝାଡ଼ୁ କରିଦେଇଥିଲି। ଘରୁ ଝୁଡ଼ିଟିଏ ଆଣି ମୁଁ ବାହାରି ପଡ଼ିଥିଲି ଫୁଲ ତୋଳିବା ପାଇଁ। ଆଉ ବାହାରକୁ ଗଲାବେଳେ ମୋତେ ଟିକେ ଟିକେ ଡର ବି ଲାଗୁଥାଏ। ସବୁଆଡ଼େ ଖୁବ୍ ଜୋରରେ ଅନ୍ଧାର ହେଇଥାଏ ଆଉ ତା ସହିତ ବିଶେଷ କରି ଲୋକବାକ ବି କେହି ଉଠି ନଥାନ୍ତି। ତାପରେ ଆଉ କଣ, ମୁଁ ଲକ୍ଷ୍ମୀ ମାଙ୍କୁ ସ୍ମରଣ କରି କରି ଯାଇ ଫୁଲ ମଧ୍ୟ ତୋଳି ଆଣିଥିଲି। ଫୁଲ ସବୁକୁ ଧୋଇ ଦେଇ ଘରେ ରଖିଦେଇ ମୁଁ ବାହାରି ପଡ଼ିଥିଲି ଗାଧେଇବା ପାଇଁ। ନେକ୍ସଟ ମିନି ବ୍ଲଗ।